ଆପେଲେ ଆପେଲେ ରାଣ୍ଡି ଛୁଆ କୁଆଡେ ଗଲୁ କି ଡ୍ୟୁଟିରୁ ଫେରି ନେଇ ବୋଧେ ଆପେଲେ ଆପେଲେ ଦେଖ ଦେଖ ତାକୁ କଣ ଇୟର କଟା କଣ କାନରେ ଏମିତି ଦେଇ କଣ ये बाप्पा ଓଲୋ बाप्पा ଓଲୋ ତମେ କେତେବେଳେ ଆସିଲା କି? ତତେ ଆଉ କଣ ଜଣା ପଡିବ କି ଜଣା ପଡିବନି କିଛି ମୁଁ କେତେବେଳେ ଆଇଲି କଣ କଲି ତତେ କିଛି ଜଣା ପଡିବନି ବା ତା ବୁଢା ହଡା ସବୁ ସେଇଆ ये बाप्पा ଓଲୋ बाप्पा ଓଲୋ ମୋ ଆଖିଟା ହଁ ୟା ଭିତରେ ହଁ ଆଉ ୟା କଣ ହଁ। ମୋ କାନ ଭିତରେ ହଁ। ହେ, ଦେଖି ହଉଛି ନା ଶୁଣି ହଉଛି? ଦେଖ ତାକୁ ଓ ମୋ ପିଠି ଦରଜ କମୁନେଇ ଜମା ଆରେ କି ଔଷଧ ଦଉଛି ଜମା ଦରଜ କମୁନେଇ ବାପ୍ପା କଣ ଓଲୋ କହୁଛନ୍ତି? ଓଲୋ ବାପ୍ପା ଶୁଭୁନି ଆଉ ଟିକେ ଜୋରରେ କହୁନା। ଆବେ ରାଣ୍ଡି ଛୁଆ ଦରଜ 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 କମୁନେଇ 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 ଓହୋ କହିଲି ପରା ଆଉ ଟିକେ ଜୋରରେ କୁହ ମତେ କିଛି ଶୁଭୁ ନାହିଁ। ଏ ରାଣ୍ଡି ଛୁଆ ଆବେ ଦରଜ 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 ହେ ଦରଜ କମୁନେଇ ଜମା କି ଔଷଧ ଦଉଛୁ ବେ ଦରଜ ହଁ ବା ହେ ବାପ୍ପା ଓଲୋ ତମେ ସିନା ଠିକ ରୋଗ କହିଲ ମୁଁ ତମକୁ ଠିକ ଔଷଧ ଦେବି। ଆଚ୍ଛା କହିଲ ତମ ପିଠିଟା ଦରଜ ହେଇଛି କଣ ପାଇଁ? ଆଚ୍ଛା ଥଣ୍ଡା ହେଇଛି ହେ ନା ବେ ଆଉ ଜ୍ୱର ହେଇଛି ବେ ନା ଆଉ କାଶ ହଉଛି ବେ ନା ବେ ଆଉ କଣ ପଖାଳ ଖାଇଛ? ପଖାଳ ନା ମୋ ଜୀବନରେ ଜମା ପଖାଳ ଖାଏନି ଆଉ ବିୟର ପିଇଛ? ବେ ଚରସ ଖାଇଛ? ଚରସ ହଁ ସେଟା କଣ ବେ ଆଉ ହିରୋଇନ ହିରୋଇନ ଖାଇଛ ଡ୍ରଗ୍ସ? ବେ ସେଟା କେମିତି ଜିନିଷ ବେ ଆଉ କଣ କାହାକୁ ରେପ କରିଛ? ସେତେ ବାଟ କାହିଁ ଯାଉଛୁ ବେ ଆମ ମୁଣ୍ଡଟା ପୁରା ଖରାପ ହେଇଯିବ। ତାହେଲେ ସତ ସତ କୁହ ତମର କଣଟା ହେଇଛି? ଇବେ ଜାଣୁ ନା ବେ ସତ କଥା ହେଲା ଇବେ ହଁ ଜାଣିଛୁ ନା ଯେତିକ ବାହାଘର କନେ କୁଜିବର ଗାଁରେ ଇଏ ଗୋଟେ ଆମ ଏଇ ପ୍ରଥମ କଥା ଶୁଣୁ ଆମ ସରପଞ୍ଚର ବାହାଘର କଲି ସରପଞ୍ଚ ନିଜେ ଉଠିକି ଖାଲି ଖୁତିଗଲା ଦ୍ୱିତୀୟ ହଁ ଆମ ଲକି ନାନୀ ହଁ ପିଟିଲା ଭଳିଆ ପିଟିଲା କାଇଁ ପିଟିଲ ଲୋ ମୋ ବାପାକୁ? କାହିଁ ପିଟିଲା ହଁ ତୁ ଶୁଣିବୁନୁ କହୁନ। ଆଉ ଗୋଟେ କଥା ଶୁଣୁ ଏ କୋଉ କଥା? ନନ୍ଦାବାବୁ ହଁ ହଁ ଆମର ସେ ନନ୍ଦା ବାବୁ ହଁ ତା ସ୍ତ୍ରୀ ହଁ କଣ କହିବେ ଖାଲି ମୁହଁକୁ ପିଟି ପକେଇଲା ବେ କାଇଁ ତମେ କଣ ତା ଶୁଙ୍ଗୁଥିଲ? ବେ, ଆଉ ଗୋଟେ କଥା ଶୁଣୁନ ହଁ କୋଉ ଶୁଣୁନ ତୁ କାଲି ହେ ହେ ହଉଛୁ ହଁ କହୁନ। ଆବେ ଏଇ ଯୋଉ ଅଞ୍ଜଳି ମଲ୍ଲିକ ନୁହେଁ ନା ହଁ ହଁ ସେ ଅଞ୍ଜଳି ମଲ୍ଲିକ ଭାଇ ସେ କଣ କରିଛି ଜାଣିଛୁ ନା କଣ? ମୋ ପିଠିଟାକୁ ତା ଗାଡିଆ ଖୋଲିଦେଲା ମତେ କାଇଁ ଲାଗୁଛି ବାବା ତମର ପ୍ରବଳ ଦୋଷ। ଆବେ ନା ବେ ଦୋଷ କିଛି ନାହିଁ ବେ ଦୋଷ ବୋଲିକିରି ମୂଳରୁ କିଛି ନାହିଁ ଖାଲି ଗୋଟେ କଣ କହନି ଟିକେ ପ୍ରତି ବାହା ଲଗ୍ନରେ ମୋର ଏଇ ଦୋଷଟା ଗଲାନି ବୋଲିକିରି ଖୋଲିଦେଲେ ପିଠିରେ ହଉ ବାପା ଓଲୋ ବାପା ଲୋ ଓଲୋ କହୁନୁ କଣ କହୁଛୁ କହ ଆଚ୍ଛା ତେବେ ସେ ମଧ୍ୟସ୍ଥି କାମଟା ଛାଡି ଦଉନ। ମଧ୍ୟସ୍ଥି କାମ ଛାଡ଼ିଦେବି ହଁ ମଧ୍ୟସ୍ଥି କାମ ଛାଡ଼ିଦେଲେ ଯେତିକ ରାଣ୍ଡି ଖଣ୍ଡି ଛେଟି କେମ୍ପି ଆଉ ପୁଅଙ୍କ ଭିତରୁ ଛତରା କଣ ବେ ପଳଉଛୁ ବାଡୁଆ ମଦୁଆ ଗଜଡିଆ ଆଉ ରାଣ୍ଡୁଆ ଇଏ ହିସାବ ଦେଲେ ପୁରା ଗୋଟେ କଲୋନୀରେ ବାହାରିବେ ବାପା ଓଲୋ ହେ
ପ୍ରେମ କରିବାକୁ ପୁରା ମୌକା ମିଳିଯିବ। ନାଇଁ ରେ ନାନୀ ରାଣ୍ଡି ଛୁଆକୁ ଦେଖେଇ ହଉଛି। ଆଉ ସେ ପ୍ରେମ କରିପାରିବୁନ। ଆଜି ଆଣିଛି କଣ ଜାଣିନୁ କିରେ ନା ବାବା ଆତ ତ୍ରାଣ କକତରୁ ପୁରା ମନ୍ତୁରା ମୁଣ୍ଡ ପଶ୍ଚିମା ଗୁଣି ଆତ ତ୍ରାଣ ଜାଣିନୁ? ଆତ ତ ହଁ ମନ୍ତୁରା ମୁଣ୍ଡ। ଓହୋ ଚୁପ ଛିଡା ହ। ମନ୍ତୁରା ମୁଣ୍ଡ ଆତ ତ୍ରାଣ ବାବା କହିଛନ୍ତି ତତେ ଯିଏ ଛୁଇଁବ ତା ଜିନିଷଟା ନଷ୍ଟ ହେଇଯିବ। ଆଉ ଗୋଟେ ଅଛି ରେ ଆଉ ଗୋଟେ ଅଛି ବାବା ହାତ ତ୍ରାଣ ଦେଇଛନ୍ତି। ଅନେଇଲୁ ଏବେ ବାହାରୁନି ଏଇ ତ ଚଖଡି ଦିଟା ଛୋଟ ଛୁଆ ଦେଖେ କଣ ହଉଛି। ଚାରିକର ନାନୀ ଟାଣିଦେବି ପୁରା ସାଇଜ ହେଇକିରି ଖୋଲିକି ଫୋପାଡ଼ି ଦବୁ। ଆଉ ରହ ଟିକେ ସିଏ କଣ କରିବ ମୁଁ ଦେଖିବି। ରହବେ କାଇଁ କରିବାକୁ ମିଳିବ ଯେ ଶୁଣୁ ରାଣ୍ଡି ଛୁଆ ମୁଁ ଘର ଭିତରକୁ ଯାଉଛି ହେଲା। ଭାବିଲା ମୁଁ ଜନ୍ଦାନା ପିମ୍ପୁଡି ଏ ଲକ୍ଷ୍ମଣ ରେଖା କାହିଁ ଦେଇଛି ତ ମୁଁ ଆସିଲା ବେଳେ ଗୋଲାପ ଫୁଲ ପାଇନି ନେଇ ଏଇ ଲେଜ ପକେଟରେ ଆଣିଛି। ତୁ ଆକୁ ନେଇକି ଖାଇକି ମନ ଖୁସିରେ ଫେରିବ। ମନେକର ମୋ ହାତଟା ସୁଇଚରେ ଟଚ୍ କଲି।